ଆଜି ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ ଯେତେବେଳେ କିଏ ଆଗେଇଲା କିଏ ପଛେଇଲା ଜଣାପଡ଼ିବ ଆଉ ଦୁଇ ଚାରି ଘଣ୍ଟା ଭିତରେ ଇଏ ଏବେ ମେସିନ୍ରେ ଗଣତି ହେବ ଇଏ ଆଉ ବାଲଟ୍ ପେପର ନେଇ ସମୟ ବହୁତ ଲାଗିବ ଦିନ ବାରଟା ଗୋଟାଏ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ଏକ୍ଜିଟ୍ ପୋଲ୍ରେ କ'ଣ ହେଇଥିଲା ଗୋଟେ ସଂକେତ ହୋଇଥାଇପାରେ କିନ୍ତୁ ରିଅଲ୍ କାଉଣ୍ଟ ସହିତ ଆମେ ଅଥେଣ୍ଟିକାଲି ଲୋକମାନଙ୍କୁ କହିପାରିବା କିଏ ଆଗେଇଲା କିଏ ପଛେଇଲା ଫଳ କ'ଣ ହେଉଛି ଆମକୁ ଅଳ୍ପ କେଇ ଘଣ୍ଟାର ଅପେକ୍ଷା କରିବା ପାଇଁ ପଡ଼ିବ କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ ଯେତେବେଳେ ନିର୍ବାଚନକୁ ବର୍ଷେରୁ କିଛି ସମୟ ଅଧିକା ଅଛି ଦେଢ଼ ବର୍ଷ କହିଲେ ନିର୍ବାଚନ ପ୍ରକ୍ରିୟା ତ ଦୁଇମାସ ପୂର୍ବରୁ ଆରମ୍ଭ ହେବ ଲମ୍ବା ଫେଜ୍ର ନିର୍ବାଚନ ଚାଲିବ ତେଣୁ ମୋଟାମୋଟି ବର୍ଷେ ଆଉ ନିର୍ବାଚନକୁ ବାକି ରହିଲା ଯେତେବେଳେ ବର୍ଷେ ଲୋକସଭା ନିର୍ବାଚନକୁ ବାକି ରହିଲା ସେତେବେଳେ ଦେଶର ତିରିଶଟି ଲୋକସଭା ଆସନରେ ଆଜି ଭୋଟ୍ ହେଇଛି ଗୁଜୁରାଟରେ ଛବିଶ ଲୋକସଭା ଆସନ ଅଛି ହିମାଚଳ ପ୍ରଦେଶରେ ଚାରି ଲୋକସଭା ଆସନ ଅଛି ଦେଶର ପାଞ୍ଚଶହ ବୟାଳିଶ ଲୋକସଭା ଯେଉଁଠି ଦୁଇଶହ ବାସ୍ତରି ସିଟ୍ ଯାହା ପାଖରେ ହେବ ସେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇବ ଆଉ ସରକାର କରିବ ସେହି ପରିପ୍ରେକ୍ଷୀରେ ଆଜି ତିରିଶଟି ଲୋକସଭା ଉପରେ ଆମର ନଜର ରହିବ ଏଇ ଯେଉଁ ତିରିଶଟି ଲୋକସଭା ଇଏ ତିରିଶଟି ଲୋକସଭା ଭିତରୁ ଛବିଶଟି ଲୋକସଭା ଗୁଜୁରାଟର ଆଉ ଗୁଜୁରାଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେମିତି ଆଗରୁ କହିଲେ ଯେ ସେଠି ସପ୍ତମ ଥର ପାଇଁ ଗୋଟିଏ ଦଳ ଲୋକଙ୍କ ପାଖରେ ଜନପ୍ରିୟତାର ଟେଷ୍ଟ ଦେବାକୁ ଯାଉଛି ଇଏ ବେଙ୍ଗଲ ପରେ ଯଦି ବିଜେପି ଗୁଜୁରାଟରେ ଜିତେ ତାହେଲେ ଗୋଟିଏ ରେକର୍ଡ଼ ସାତ ଥର ଜିତିବା ସ୍ଥିତିକୁ ଯିବ ଇଏ ସଂକେତ ଦେବ ଦୁଇ ହଜାର ଚବିଶ ପୂର୍ବରୁ କ'ଣ ଦେଶର ଜନତାର ମୁଡ଼୍ ଅଛି ଏଇଥିପାଇଁ ଗୁଜୁରାଟ ଗୁରୁତ୍ୱପୂର୍ଣ୍ଣ ଗୁଜୁରାଟ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ବଡ଼ ସମ୍ପର୍କ ଅଛି ଗୁଜୁରାଟରୁ ମୁଖ୍ୟମନ୍ତ୍ରୀ ଥାଇକି ସିଏ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ନରେନ୍ଦ୍ର ମୋଦି କୁହନ୍ତୁ ଅମିତ ଶାହା କୁହନ୍ତୁ କେନ୍ଦ୍ର ସରକାର ନମ୍ବର ଏକ ଆଉ ନମ୍ବର ଦୁଇ ଯେଉଁ ଦୁଇ ଜଣ ସେ ଗୋଟିଏ ରାଜ୍ୟରୁ ଆସୁଛନ୍ତି ଇଏ ଦୁଇ ଜଣଙ୍କର ଜନପ୍ରିୟତାର ମାପ ଗୁଜୁରାଟରୁ କରାଯିବ ବୋଲି ବାରମ୍ବାର ବିତର୍କିତ ହୋଇ ଆସିଛି ଆମକୁ କେଇ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ ଆ ସାଙ୍ଗରେ ଆଉ ଗୋଟିଏ ବିଷୟ ଇଏ ନିର୍ବାଚନ ସଂକେତ ଦେବ ଖାଲି ଗଣତନ୍ତ୍ରରେ ସରକାର କରୁଥିବା ଦଳ ଗୁରୁତ୍ୱପୂର୍ଣ୍ଣ ନୁହେଁ ସରକାରକୁ ଚ୍ୟାଲେଞ୍ଜ କରୁଥିବା ଦଳ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ